ଫୁଲ୍ କରିଦିଅ ପାଞ୍ଚ ଛଅ ଦିନ ହେଲାଣି ସେଠି ପୁରେଇ ଦିଅ ସେଇଟା ଇଏ ମିଶିକି କଲେକ୍ସନ କରିକି ଅଛନ୍ତି। କେତେ ଜଣ କହିଛ ଫୁଲ୍ କରିଦିଅ ନା ଫୁଲ୍ କରିଦିଅ ୟା ଭିତରୁ କ'ଣ ମୋଟା ଆଉ ଦିଅନି ନା ଅନ୍ୟ ଟିକେ ଖଟା ରସ ଏଇଟା କ'ଣ ସଇଲା ଡାକୁନ ତମେ ଡାକି ଦେଇଛି ତାହେଲେ 5 ମିନିଟ୍ 3 ମିନିଟ୍ ଗାଧେଇ ପାଧେଇ ଆସିବେ ଆଉ ଗାଧେଇ ପାଧେଇ ପାଉଡର ଫାଉଡର ଲଗେଇକି ଆସିବେ। ଆମେ ତ ସମୁଦ୍ରରେ ଗାଧେଇବା ଆଉ କାଲି ଟାଇମ୍ରେ ଆସିଥିଲେ ଟାଇମ୍ ତ ସଂକ୍ରାନ୍ତି ବୋଲି ଲୋକ ନଉନାହାନ୍ତି।